ଆମେ ମାଇଟୋକଣ୍ଡ୍ରିଆର ଗଠନ ଓ କାର୍ଯ୍ୟ ବିଷୟରେ ଜାଣିବା। ମାଇଟୋକଣ୍ଡ୍ରିଆ ଏକ ଗୁରୁତ୍ୱପୂର୍ଣ୍ଣ କୋଷ ଅଙ୍ଗିକା। ସମସ୍ତ ସୁନ୍ୟଷ୍ଟିୟ କୋଷରେ ମାଇଟୋକଣ୍ଡ୍ରିଆ ଥାଏ। ଏହାର ଆକାର ସିଲିଣ୍ଡର ବା କାକୁଡ଼ି ଆକାରର ଲମ୍ବାଳିଆ। ଏହାର ଆବରଣ ଝିଲ୍ଲି ଦୁଇ ସ୍ତର ବିଶିଷ୍ଟ। ଏଥିମଧ୍ୟରୁ ବହିସ୍ତରର ଝିଲ୍ଲି ଛିଦ୍ରଯୁକ୍ତ, ଚିକ୍କଣ ଓ ନମନୀୟ। ଅନ୍ତଃସ୍ତର ଝିଲ୍ଲି ଭିତର ପଟକୁ ଭାଙ୍ଗ ସୃଷ୍ଟି କରି ଆଙ୍ଗୁଳି ଭଳି ଲମ୍ବିଥାଏ। ସେ ଆଙ୍ଗୁଳି ଭଳି ଅଂଶ ଗୁଡ଼ିକୁ କ୍ରିଷ୍ଟା କୁହାଯାଏ। ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ କୁହାଯାଏ ଆଧାର। ଯେତେବେଳେ ତାର କାର୍ଯ୍ୟ ଆମେ ଦେଖିବା, ମାଇଟୋକଣ୍ଡ୍ରିଆରେ ଖାଦ୍ୟର ଜାରଣ ଘଟି ଶକ୍ତି ଉତ୍ପାଦନ ହୋଇଥାଏ। ଆମେ ଯେଉଁ କହୁଛନ୍ତି ଆମେ ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳୁଛି, ସେ ଶକ୍ତି ପ୍ରକୃତରେ ଜୀବକୋଷରେ ମାଇଟୋକଣ୍ଡ୍ରିଆରେ ହିଁ ମୁଖ୍ୟତଃ ଉତ୍ପନ୍ନ ହୋଇଥାଏ। ଯଦିଓ ଖାଦ୍ୟରୁ ଶକ୍ତି ଉତ୍ପନ୍ନ ପ୍ରକ୍ରିୟାରେ ଉଭୟ କୋଷ ଜୀବକ ଓ ମାଇଟୋକଣ୍ଡ୍ରିଆ ସମ୍ପୃକ୍ତ ଥାଏ, ତଥାପି ଶକ୍ତିର ମୁଖ୍ୟ ଅଂଶ ମାଇଟୋକଣ୍ଡ୍ରିଆରେ ହିଁ ଉତ୍ପାଦିତ ହୋଇଥାଏ। ଏହି କ୍ରିଷ୍ଟାରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ଶକ୍ତି ଉତ୍ପନ୍ନ ହୁଏ ଏବଂ ଏଥିପାଇଁ କିଛି ଏନ୍ଜାଇମ୍ର ଆବଶ୍ୟକତା ଥାଏ। ଏ ଯେହେତୁ ଜୈବ ରାସାୟନିକ ପ୍ରକ୍ରିୟା ଏବଂ ସେ ଏନ୍ଜାଇମ୍ ଗୁଡ଼ିକ ମ୍ୟାଟ୍ରିକ୍ସରେ ରହିଥାଏ। ମାଇଟୋକଣ୍ଡ୍ରିଆରେ ଅମ୍ଳଜାନ ଦ୍ୱାରା ଖାଦ୍ୟ ପଦାର୍ଥର ଜାରଣ ଘଟି ସେଥିରୁ ଜୈବିକ ଶକ୍ତି ଉତ୍ପନ୍ନ ହୋଇଥାଏ। ସେ ଜୈବିକ ଶକ୍ତି ATP ବା ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ଆକାରରେ ଉତ୍ପନ୍ନ ହୁଏ ଏବଂ ମାଇଟୋକଣ୍ଡ୍ରିଆରେ ସଞ୍ଚିତ ହୁଏ। ମାଇଟୋକଣ୍ଡ୍ରିଆରୁ ବିଭିନ୍ନ ଅଂଶକୁ ଆବଶ୍ୟକତା ଅନୁସାରେ ATP ବ୍ୟବହାର ପାଇଁ ଯାଏ। ଏଟିପିକୁ କୋଷର ଶକ୍ତି ମୁଦ୍ରା କୁହାଯାଏ। ଯେମିତି ଆମେ ମୁଦ୍ରା ସାହାଯ୍ୟରେ, ମୁଦ୍ରା ହେଲା ବିନିମୟର ମାଧ୍ୟମ, ମୁଦ୍ରା ସାହାଯ୍ୟରେ ଆମେ ବିଭିନ୍ନ ପଦାର୍ଥର କ୍ରୟ ବିକ୍ରୟ କରନ୍ତି, ସେହିଭଳି ଜୀବକୋଷରେ ବା ଜୀବ ଶରୀରରେ କାର୍ଯ୍ୟ ପାଇଁ ଯେଉଁ ଶକ୍ତି ଦରକାର ହୁଏ ବିଭିନ୍ନ କାର୍ଯ୍ୟ ପାଇଁ, ସେ ଶକ୍ତି ATP ବିନିମୟରେ ହିଁ ମିଳିଥାଏ। ଯେହେତୁ ମାଇଟୋକଣ୍ଡ୍ରିଆରେ, କୋଷର ମାଇଟୋକଣ୍ଡ୍ରିଆରେ ଶକ୍ତିର ଉତ୍ପାଦନ ହେଉଛି ବା ଶକ୍ତି ଉତ୍ପନ୍ନ ହେଉଛି, ତେଣୁ ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର ବା ପାୱାର ହାଉସ୍ ଅଫ୍ ସେଲ୍ କୁହାଯାଏ। ମାଇଟୋକଣ୍ଡ୍ରିଆର ଆଉ ଗୋଟେ ବିଶେଷତ୍ୱ ହେଉଛି, ମାଇଟୋକଣ୍ଡ୍ରିଆର ନିଜସ୍ୱ DNA ଅଣୁ ଓ ରାଇବୋଜୋମ୍ ରହିଛି। ରାଇବୋଜୋମ୍ କଥା ଆମେ ପଢ଼ିବା ଆଗକୁ। ରାଇବୋଜୋମ୍ରେ କ'ଣ ହୁଏ ନା ପ୍ରୋଟିନ୍ ସଂଶ୍ଳେଷଣ ହୁଏ ବା ପୁଷ୍ଟିସାର ତିଆରି ହୁଏ। ଏବଂ DNA ଅଣୁ, ଆମେ ଯେତେବେଳେ ନ୍ୟଷ୍ଟିର ଗଠନ ପଢ଼ିବା, DNA ଅଣୁର କାର୍ଯ୍ୟ, ତା'ର ଗୁରୁତ୍ୱ ଜାଣିବା। DNA ଅଣୁ ଏଇ ଯେଉଁ କୋଷର ବିଭିନ୍ନ କାର୍ଯ୍ୟ ଗଠନ, ୟାକୁ ମଧ୍ୟ ନିୟନ୍ତ୍ରଣ କରେ। ତେଣୁ DNA ଅଣୁ ଯେହେତୁ ରହିଛି ମାଇଟୋକଣ୍ଡ୍ରିଆରେ ଏବଂ ରାଇବୋଜୋମ୍ ରହିଛି, ତେଣୁ ସିଏ ତା ପାଇଁ ଆବଶ୍ୟକ କିଛି ପୁଷ୍ଟିସାର ପ୍ରସ୍ତୁତ କରିପାରେ।